हेलो फ्रेंड वेलकम टू मीना किचन आपन मन को बहुत बहुत स्वागत चलो तो हम आज घरे कढ़ाई पनीर बनेबा जेंत होटल परी जेंत होटल बनांदी कढ़ाई पनीर हम प्राय खाऊ होटल रे से पनीर आपन देखेबी घरे केमती बनेबा खाइबे एन्जॉय करबा एबे चलो तो पनीर गोटे पाके नै छी ताकु म काट लिजे बड़ बड़ साइज काटिबे छोटे काटिबे बड़ साइज काटिबे त काट रखी छोटे साइड करी आ एपट नै छी सब मसाला पे नै छी टमाटर प्याज आ रसुन किछि आदा ଏସବୁ ମୁଁ ଗୋଟେ ଗ୍ରାଇଣ୍ଡ କରିନେବି ଆଗେ ତେଲ ଫ୍ରାଏ କରି ତାକୁ ଗ୍ରାଇଣ୍ଡ କରିନେବା ଆଉ ଏକ ଫ୍ରାଏ କରି ଅଲଗା ରଖିବା କ୍ୟାପ୍ସିକମ୍ ପିଆଜକୁ ପିଆଜକୁ ଏଇଭଳି କାଟିବେ ଗୋଟେ ପାଖରେ ଥିବ ବଡ଼ ବାକୁଟା ଏବେ ମୁଁ ଗୋଟେ କଢ଼େଇ ନେଇଛି କଢ଼େଇ ବସେଇଥିଲି କଢ଼େଇ ଆମେ ଗରମ ହେଇଗଲାଣି ଚାଲନ୍ତୁ ଆମେ ତେଲ ଦେଇଦେବା କଢ଼େଇରେ ଏବେ ଆମର କଢ଼େଇ ଗରମ ହେଇ ଆସିଲାଣି ଚାଲନ୍ତୁ ପନିରକୁ ଆମେ ଗୋଟେ ପକେଇଦେବା ତେଲରେ ଫ୍ରାଏ କରିନେବା ପନିରକୁ ଘିରେ ପକେଇଦେଲେ ଛିଞ୍ଚିବ ଲେଖା ଦେଇଦେଉଛି ଚାଲନ୍ତୁ ପନିରଟା ଓଲଟେଇ ନେବା ତା ତଳ ପାଖରେ ପଡ଼ିଯିବ ସେଥିପାଇଁ ଓଲଟେଇକିନା ଫ୍ରାଏ କରିନେ ପନିରକୁ ଏବେ ମୁଁ ଏପଟ ପକେଇ ଫ୍ରାଏ କରିନେଇଛି ଦେଖିପାରିଥିଲେ ଆପଣମାନେ ପନିର ଚେଞ୍ଜ ହେଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ବେଶୀ ଫ୍ରାଏ କଲେ ଭଲ ହାର୍ଡ଼ ପନିର ଇଏ ହେଇଯିବ ସଫ୍ଟ ରହିବନି ଦେଖିବେ ଏବେ ଚାହୁଁଛୁ ଆମେ ଗୋଟେ ପ୍ଲେଟ୍ଟା କାଢ଼ିନେବା ଏବେ ପନିର ମୁଁ କାଢ଼ି ନେଇଛି ସେଇ ତେଲ ଯେଉଁ ଅଛି ତା ଦେହରେ ତରନ୍ତୁ ଆମେ କ୍ୟାପ୍ସିକମ୍କୁ ଆଉ ପିଆଜ ଫ୍ରାଏ କରିନେବା ପିଆଜକୁ ପିଆଜ ଫ୍ରାଏ ହେଇଗଲେ ଚାଲନ୍ତୁ ତାକୁ ବି କାଢ଼ି ନେବା ତେଲକୁ ଏଇ ଭାବେ ନିଙ୍ଗା ନେବା ଏବେ କାଶକୁ ଆମ ପିଆଜକୁ ଫ୍ରାଏ କରିନେଇଛି ଏବେ ଚାଲନ୍ତୁ ମସଲା ରେଡି କରିନେବା ଏକୁ ଆମେ ପିଆଜକୁ ଛୋଟ ଛୋଟ କାଟିଲେ ତାକୁ ବି ଫ୍ରାଏ କରିନେବା ଆଉ ଲୁଣ ରସୁଣ ଅଦା ଦେଇଦେବା ଏସବୁ ଫ୍ରାଏ କରିନେବା ଏଇଭଳି ଚଲାଉଥିବେ ଏବେ ମୁଁ 10-12 ମିନିଟ୍ କାଜୁ ଦେଇଦେଉଛି ଆପଣ ଦେଖିପାରୁଥିବେ ଏବେ ଚାଲନ୍ତୁ ଆମେ ଟମାଟୋ ଦେଇଦେବା ଟମାଟୋ ଗୋଟେ ନେଇଛି ତାକୁ ଦେଇଦେବା କାଟିକି ରଖିଥିଲି ଏସବୁ ଆଉଥରେ ଫ୍ରାଏ କରିନେବା ମିଶେଇକି ରଖିବେ ଏବେ ଆମର କଢ଼େଇ ପନିପରିବା ମସଲା ଦେଇଛି ଏଠି ଥଣ୍ଡା ହେବା ପରେ ଆମେ ଗ୍ରାଇଣ୍ଡ କରିନେବା ଏବେ ମୁଁ ଗୋଟେ ବଟର ଦେଇଦେଉଛି ଏଥିରେ ଅଳ୍ପ ତେଲ ଅଛି ଆଉ ବଟର ପକେଇ ଦେଉଛି ବଟର ପକେଇଲେ ଥବ ଚାପଣ ପକେଇଲେ ବଟର ପକେଇବେ ନଦୀ ଚଳିବ ଖାଲି ବି ରିଫାଇନ୍ ତେଲ ବି ବନେଇ ପାରିବ ଏବେ ଆମେ ବଟର ବି ମେଲ୍ଟ ହେଲାଣି ଆମେ ମସଲା ଦେଇଦେବା ମସଲା ଗ୍ରାଇଣ୍ଡର କରି ରଖିଲି ତାକୁ ଦେଇଦେବା ଚାଲନ୍ତୁ ହଳଦୀ ଦେଇଦେବା ଅଧ ଚାମଚ ଏବେ ଚାଲନ୍ତୁ ଜିରା ପାଉଡ଼ର ଦେଇଦେବା ଅଧ ଚାମଚ କାଶ୍ମୀରି ଚିଲି ପାଉଡ଼ର ଦେଇଦେବା ଚାମଚ ଏଭରେଷ୍ଟ କିଚେନ୍ କିଙ୍ଗ ମସଲା ଦେଇଦେବା ଏଇଟା ଭଲ ଭଲ ଦେଲେ ଆମର ପନିର ତରକାରୀଟା ବହୁତ ଟେଷ୍ଟ ଆସିବ ଆଉ ସେ ମସଲା ଦେଇଦେବା ଅଧ ଚାମଚ ଏବେ ମୁଁ କସ୍ତୁରୀ ପତ୍ର ଦେଇଦେଉଛି ସବୁ ଭଲରେ କଷି ନେବା ଏବେ ଦେଖିପାରୁଥିବେ ଆପଣମାନେ ମସଲା ତେଲ ପୁରା ଅଲଗା ହେଇଯାଇଛି ଆଉ ଭଳି ବାସ୍ନା ବି ହେଲାଣି ଆମର ମସଲାଟା ଏବେ ଚାଲନ୍ତୁ ଆମେ ପ୍ରଥମେ ପାଣି ଦେଇଦେବା ଯେତିକି ପାଣି ଦରକାର ଗ୍ରେଭି ରଖିପାରିବେ ପାଣି ଦେଖିଲେ ଏବେ ଚଲେଇଦେବେ ଭଲସେ ମିଶେଇ ନେବେ ମସଲା ସହିତ
ଆଉ ଟିକେ ପାଣି ଦେଇ ଦେଉଛି। ଚାରିପୁର ଲାଗିଛି ମସଲା, ତାକୁ ଆମେ କାଢି ନବା। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚାଲନ୍ତୁ କଭର କରିକି ତାକୁ ଗ୍ୟାସ୍କୁ ମିଡ଼ିୟମ୍ ରଖି ନେବା। ଦେଖିବେ ଆହୁରି ପୁରା ରେଡ଼୍ କଲର୍ ଆସିବ ଆମର ତରକାରୀଟା। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ ଆମର ମସଲା ଯେଉଁ ଫୁଟି ଆସିଲା। ଏବେ ଚାଲନ୍ତୁ ଆମେ ପନିର ଭାଜି ରଖିଥିଲି, କ୍ୟାପ୍ସିକମ୍ ଆଉ ପିଆଜକୁ ତାକୁ ଦେଇଦେବା। ଦେଇ ଦେଇକି ବି ମିଶେଇ ନେବି। ଏବେ ଚାଲନ୍ତୁ ପୁଣି ଥରେ ଆମେ କଭର କରିନେବା, ଟିକେ ଫୁଟି ଆସୁ, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଚେକ୍ କରିନେବା, ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମର କଢ଼ାଇ ପନିପରିବା ଦେଇଛି, ଆପଣ ଚାହିଁଲେ ବି ଲାଲ ସାଙ୍ଗରେ ରୁଟି ସାଙ୍ଗରେ ତରକାରୀ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କଢ଼ାଇ ପନିପରିବା ରେଡ଼ି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ବାସ୍ନା ବି ହେଉଛି ପୁରା ହୋଟେଲ ପରି, କାରଣ ହୋଟେଲ ବି ଏହିପରି ବନାନ୍ତି। ଆମେ ଖାଇଛୁ କେତେଥର ଯାଇକିନା ବି, ଆଉ ଖାଇକି ବହୁତ ଟେଷ୍ଟ ଲାଗେ। ଆମେ ଲାନ୍ ସହ ଖାଇଥିଲୁ, ଆପଣ ଚାଲିବେ ଘରେ ବି ମଇଦା ବନେଇ ପାରିବେ, ଲାନ୍ ବନେଇକିନା ଖାଇପାରିବେ, ନା ରୁଟିରେ ଖାଇପାରିବେ, ଚପାତିରେ, ଭାତ ଅପେକ୍ଷା ଏସବୁ ଖାଇବା ଭଲ ଲାଗିବ। ଆପଣମାନେ ଏ ଭିଡ଼ିଓଟି ଏ ରେସିପିଟି ଭଲ ଆସୁଛି, ଭଲ ମାନେ ଆସୁଛି, ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଗକୁ ଯେତେବେଳେ ମୁଁ ଯେଉଁ ରେସିପି ପଠେଇବି ଆପଣ ଦେଖିପାରିବେ, ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆଗକୁ ବି ବନେଇବି ଆପଣ ଦେଖେଇବି, ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ସର୍ଭ କରିନେବା।